Voice Jitu Das. Let's go. Listen to the story. Param Bhakt. ଯେତେବେଳେ ସୀତାଙ୍କୁ ଉଦ୍ଧାର କରିକି ଭଗବାନ ଅଯୋଧ୍ୟା ଫେରିଲେ, ଫେରିବା ପରେ ଅଭିଷେକ ହେଲା, ଭଗବାନ ହେଲେ ରାଜା। ତ ଆଉ ଯେତିକି ଥିଲେ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ମା ଜନକ ନନ୍ଦିନୀ ସୀତା ସମେତ ଆଉ ଯେତିକି ପାତ୍ର, ମନ୍ତ୍ରୀ, ଅମାତ୍ୟ, ଦଧିମୁଖ, ସୁଷେଣ, ଜାମ୍ବବାନ, ଆଉ ଯେତିକି ଥିଲେ, ଏମାନେ ସମସ୍ତେ ଚିନ୍ତା କଲେ। କହିଲେ, ହନୁମାନ ତ ରାମଙ୍କ ପାଖେ ପାଖେ ରହୁଛି, ରାମଙ୍କର ଅତି ନିଜର ଅଙ୍ଗ ଲାଗି। କଣ କଲେ ହନୁମାନଙ୍କୁ ରାମଙ୍କ ପାଖରୁ ଆମେ ଅଲଗା କରିଦିଅନ୍ତେ? ଦେଖନ୍ତୁ, ଇଏ ଗୋଟେ ଚିନ୍ତାଧାରା, ଗୋଟେ ବିଚାର। ଯିଏ ନାମକୁ ଭଲ ପାଇଛି, ଯିଏ ପ୍ରଭୁଙ୍କୁ ଭଲ ପାଇଛି, ଯିଏ ରାମଙ୍କୁ ଭଲ ପାଇଛି, ଯିଏ ନାମୀ ପୁରୁଷଙ୍କ ପାଖରେ ରହୁଛି, ତାଙ୍କୁ ଚାହୁଁଛନ୍ତି ଅଲଗା କରିଦେବେ। ନାମୀ ପାଖରୁ ନାମକୁ ଅଲଗା କରିଦେବେ, ଏଟା କଣ ପାରିବେ? ସମ୍ଭବ ଏଇଟା କେବେ? ତଥାପି ଏମାନେ ଚିନ୍ତା କଲେ, କଣ କଲେ ଆମେ ହନୁମାନଙ୍କୁ ରାମଙ୍କ ପାଖରୁ ଦୂରେଇ ଦବା। ଦେଖନ୍ତୁ, କଣ କରିବା? ଏମାନେ ସବୁ ଗୋଟେ ଯୋଜନା କଲେ। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ସବୁ ଗୋଟେ ଯୋଜନା କଲେ। କଣ ଯୋଜନା ନା, ରାମଙ୍କର ପ୍ରତ୍ୟେକଟି କାର୍ଯ୍ୟ ସକାଳୁ ଉଠିବା ପରଠଉଁ ରାତ୍ରିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଯେତିକି କାମ, ସବୁ କାମ ଗୁଡାକ ହନୁମାନ କରୁଛି। ତେଣୁ ଆମେ କଣ କରିବା? ରାମଙ୍କର ଯେତିକି କାମ, ସବୁ ଗୁଡାକ ଭାଗ ବାଣ୍ଟ କରିକି ଆମେ ବାଣ୍ଟ କରି ନବା। ହନୁମାନଙ୍କୁ କିଛି କାମ ଦବାନି। ଯଦି କାମ ନ ଦବା ହନୁମାନଙ୍କୁ, ହନୁମାନ ବଳେ ବଳେ ଅପସରି ଯିବ, ଓହରି ଯିବ ରାମଙ୍କ ପାଖରୁ। ଏଇ ଚିନ୍ତାଧାରା ନେଲେ। କଣ? ସକାଳୁ ଉଠିବା ପରେ ଭଗବାନଙ୍କୁ ଦାନ୍ତ କାଠି ଦବା, ମୁହଁ ଧୋଇବା ପାଇଁ ପାଣି ଦବା ଏବଂ ତାପରେ ତାଙ୍କ ମୁକୁଟ ଆଣିକି ପାଖରେ ଦେଇଦବା, ତାଙ୍କ ରାଜ ପରିଚ୍ଛଦ ଆଣିକି ପାଖରେ ଦବା, ଯେତିକି କାମ। ତାପରେ ଖାଇ ବସିଲା ବେଳେ ତାଙ୍କ ପାଖରେ କଣ କଣ ମଣୋହି କରିବେ ଯେତେବେଳେ, କଣ କଣ ଜିନିଷ ଦରକାର, ସବୁ ଖଞ୍ଜେଇବା। ସବୁ ବାଣ୍ଟ କରି ନେଲେ। ଭରତ କହିଲା, ମୁଁ ଏଇଟା ନେଇଯିବି। ଲକ୍ଷ୍ମଣ କହିଲା, ମୁଁ ଏ କାମ କରିଦେବି। ଶତ୍ରୁଘ୍ନ କହିଲା, ମୁଁ ଏ କାମ କରିଦେବି। ମା ଜନକ ନନ୍ଦିନୀ କହିଲେ, ମୁଁ ଏ କାମ କରିଦେବି। ଦଧିମୁଖ କହିଲା, ଇୟା କରି। ସବୁ ବାଣ୍ଟ କରି ନେଇଗଲେ। ହନୁମାନ ନାହିଁ କିଛି। ଏଇଠି ଡାକିଲେ ହନୁମାନକୁ, ହନୁମାନ, ତମେ ଗୋଟେ କାମ କର, ତମର ତ ଆଉ କିଛି କାମ ନାହିଁ, ତମେ ଏଣିକି ପଳା। ଆମେ ସବୁ କାମ ବାଣ୍ଟ କରିକି ପ୍ରଭୁଙ୍କର କରିଦେବୁ, ତମେ ପଳା। ହନୁମାନ ମନେ ମନେ ହସିଲା। ରାମ ସବୁ ଜାଣୁଛନ୍ତି, ଅଳ୍ପ ଅଳ୍ପ ହସୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ହନୁମାନ ସବୁ ଜାଣିଲା, ଏମାନେ ମତେ ପ୍ରଭୁଙ୍କ ପାଖରୁ ଅଲଗା କରିବା ପାଇଁ ଯୋଜନା କରୁଛନ୍ତି। ଏଁ ହନୁମାନ ମୁଣ୍ଡରେ ବୁଦ୍ଧି ପଶିଲା। ହନୁମାନ ଡାକିଲା, ପ୍ରଭୁ, ସତରେ ମତେ ତମ ପାଖରୁ ଅଲଗା କରିଦେବେ ଏମାନେ? ଦେଖିବା। ଗୋଟେ ବୁଦ୍ଧି ପଶିଲା। ଅତୁଲିତ ବଲ ଧାମ ହେମ ଶୈଲାଭ ଦେହ ଦନୁଜ ବନ କୃଷାନୁ ଜ୍ଞାନୀ ନଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ହନୁମାନ କହିଲା, ଠିକ ଅଛି, ସବୁ କାମ ସମସ୍ତେ କରିବ ନା? ହଁ, କିନ୍ତୁ ଗୋଟେ କାମ ରହିଲା। ତାଲିକା ତ ହଉଛି, ଗୋଟେ କାମର ତାଲିକାର ତ ନମ୍ବର ନାହିଁ। କହିଲା, କୋଉ କାମଟା? ନା, ଗୋଟିଏ କାମ ହଉଛି, ଭଗବାନ ଆମ ପ୍ରଭୁ ଭଗବାନ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ହାଇ ମାରିବେ ନା? ଯେତେବେଳେ ହାଇ ମାରିବେ, ସିଏ ହାଇ ମାରିଲା ବେଳେ ତାଙ୍କ ଆଙ୍ଗୁଳି ଜଣେ ଫୁଟେଇବା ଦରକାର ନା? ହଁ, ସେଇ କାମଟା କାହିଁ? ତାଲିକାର ତ ନାହିଁ। ତାହେଲେ କଣ କରିବା? ନା, ସେଇ କାମଟା ମୁଁ କରିବି। ଠିକ ଅଛି, ତାହେଲେ କେବଳ ହାଇ ମାରିଲା ବେଳେ ଆଙ୍ଗୁଳି ଫୁଟେଇବା କାମ। ଠିକ ଅଛି ହନୁମାନ, ତମେ ସେ କାମଟା କରିବ। କିନ୍ତୁ ଏମାନେ ବୁଝିପାରିଲେନି, ଏଇ କାମଟା ସବୁଠୁ କଷ୍ଟ କାମ। କାରଣ ଆଉ ଏଇ କାମଟା ଯିଏ କରିବ, ସିଏ ତାଙ୍କ ପାଖେ ପାଖେ ସବୁବେଳେ ରହିବ। କାରଣ କେତେବେଳେ ଭଗବାନ ହାଇ ମାରିବେ, କିଏ ଜାଣିଛି କି? ତେଣୁ ଦିନ ରାତି ଜଗିକି ହନୁମାନ ରହିବ। ଭଗବାନଙ୍କ ପାଖରେ ରହିଲେ ପ୍ରଭୁ ଯେତେବେଳେ ହାଇ ମାରିବେ, ହନୁମାନ ଆଙ୍ଗୁଳି ଫୁଟେଇବ। ଦେଖନ୍ତୁ, ତେଣୁ ହନୁମାନଙ୍କୁ ରାମଙ୍କ ପାଖରୁ କେହି ବି ଅଲଗା କରିପାରିବେନି ଏବଂ ନାମୀ ପୁରୁଷ ପାଖରୁ ନାମ ଧରୁଥିବା ଲୋକକୁ କେହି ବି ଅଲଗା କରିପାରିବେନି। କାରଣ ନାମ ଯୋଉଠି, ନାମୀ ପୁରୁଷ ସେଇଠି। ରାମ ଯୋଉଠି, ହନୁମାନ ସେଇଠି। ପରମ ଯୋଉଠି, ଜୀବ ହିଁ ସେଇଠି। ଅଲଗା କରିବ କିଏ ସଂସାର ଭିତରେ? ନାଇଁ ଆଜ୍ଞା। ଚାଣକ୍ୟଙ୍କର ଗୋଟିଏ ସୁନ୍ଦର କଥା, ମୂର୍ଖଙ୍କୁ ଉପଦେଶ ଦେଲେ ଏବଂ ଦୃଷ୍ଟା ସ୍ତ୍ରୀକୁ ଭରଣ ପୋଷଣ କଲେ ପଣ୍ଡିତ ଲୋକମାନେ ମଧ୍ୟ ବିଷାଦଗ୍ରସ୍ତ ହେଇଥାନ୍ତି। ଏବଂ ମନେ ରଖିବେ ଆଜ୍ଞା, ପଥେ ନାରୀ ବିବର୍ଜିତା, ରାସ୍ତାରେ ଯାଉଛନ୍ତି, ଯଦି ଅପରିଚିତା ନାରୀଟିଏ ଆପଣଙ୍କୁ ରାସ୍ତାରେ ଅଟକାଏ, ଆପଣ ଅଟକିବେନି? ଅପରିଚିତା। ଯଦି ପରିଚିତା ନାରୀ ହେଇଥିବ, ସିଏ ଅଲଗା କଥା। ଅପରିଚିତା ନାରୀ, ପଥେ ନାରୀ ବିବର୍ଜିତା, ଯଦି ରାସ୍ତାରେ ଅଟକାଏ ଅଟକିବେନି, ଏବଂ ଯଦି ବିପଦରେ ପଡ଼ିଥାଏ ବୋଲି ଆପଣ ଅନୁଭବ କରିବେ ତେବେ ଅଟକିବେ, ନହେଲେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ। ଜୟ ଜଗନ୍ନାଥ, ନମସ୍କାର।